You are watching ମୋ ଥାଳି ମୋ style. Welcome to my channel. ଆଜି ଆସନ୍ତୁ ଘରେ ବନାଇବା ହୋଟେଲ ଷ୍ଟାଇଲ୍ ଅଣ୍ଡା ତରକାରୀ। ଫାଷ୍ଟ ତିନୋଟି ଅଣ୍ଡାକୁ ମୁଁ ସିଝାଇବା ପାଇଁ ଗରମ ପାଣିରେ ପକାଇଲି। ସେଥିରେ କିଛି ଲୁଣ ଆଡ଼୍ କଲି, କାଟି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କଲି। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମସଲା ରେଡ଼ି କରିବା। ମସଲା ପାଇଁ ରସୁଣ ଆଡ଼୍ କଲି, କାଟି ରଖିଥିବା ଅଦା ଆଡ଼୍ କଲି, ଚାରୋଟି ଶୁଖିଲା ଲଙ୍କା ଆଡ଼୍ କଲି। ଆପଣଙ୍କର ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଆଡ଼୍ କରିବେ। କିଛି ପାଣି ଦେଇ ତାକୁ ବାଟି ନେବା। ଏପଟେ ଅଣ୍ଡା ସିଝିଗଲାଣି, ସେଥିରୁ ଆମେ ତା ଖୋଳକୁ ବାହାର କରିନେବା। ଏଇଭଳି ଭାବେ ସବୁ ଖୋଳକୁ ବାହାର କରିନେବା ଭଲସେ। ଏଠି ମୁଁ ଆଳୁକୁ ମଧ୍ୟ ଚୋପା ଛଡ଼େଇ ବାହାର କରି ନେଉଛି। ଏବେ ମୁଁ ତେଲରେ ଅଣ୍ଡାକୁ ଫ୍ରାଏ କରିନେବି। ଦେଖିପାରୁଥିବେ, ମୁଁ ତିନୋଟି ଅଣ୍ଡାକୁ ଫ୍ରାଏ କରୁଛି। ଏବେ ଅଣ୍ଡା ଫ୍ରାଏ ହେଇଗଲାଣି, ମୁଁ ଗୋଟେ ଥାଳିକୁ କାଢ଼ି ନେଲି। ଏବେ ସେଇ ତେଲରେ ମୁଁ ତେଜପତ୍ର, ଗୋଟା ମସଲା ଆଡ଼୍ କରିନେଲି। ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏବେ ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜୁଥିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମସଲା ଆଡ଼୍ କରିନେବା। ଏବେ ମସଲାରେ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବା। ସେଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିବା, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ତାକୁ ମିଶାଇ ଦେବା। ମସଲାକୁ ଭଲ ଭାବେ କଷୁଥିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ହାଲକା ପାଣି ଦେଇ ତାକୁ ଭଲ ଭାବେ କଷି ନେବା। ଦେଖିପାରୁଥିବେ, ମସଲା ଭଲସେ କଷେଇ ଆସିଲାଣି। ସେଥିରେ ମୁଁ ମିଟ୍ ମସଲାକୁ ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବେ ଗୋଳେଇ ନେଲି। ମସଲା କଷେଇ ଆସିଲାଣି। ସେଥିରେ ଛାଣି ରଖିଥିବା ଅଣ୍ଡା, ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିନେବା। ତାକୁ ଭଲ ଭାବେ ମିଶାଇ ନେବା। ଏବେ ହାଲକା ପାଣି ଦେଇ ତାକୁ ଏମିତି ଭଲ ଭାବେ ଗୋଳେଇ ନେବା। ମସଲା ଟିକେ ଅଣ୍ଡା ଆଉ ଆଳୁରେ ପଶିଗଲେ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ମସଲା ଫୁଟୁଛି ଭଲ ଭାବେ। ଏବେ ତାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମସଲା ଅଣ୍ଡା ଆଉ ଆଳୁ ସହିତ ଭଲ ଭାବେ ମିଶିଗଲାଣି। ଏବେ ତାକୁ ଗୋଳେଇ ନେବା। ଏବେ ଆମେ ସେଥିରେ ଯେତିକି ଆବଶ୍ୟକ ସେତିକି ପାଣି ଆଡ଼୍ କରିନେବା। ତାକୁ ଏବେ ଭଲ ଭାବେ ଗୋଳେଇ ନେବା ଆଉ ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆମେ ସେଥିରେ 1 ଚାମଚ ଗରମ ମସଲା ଆଡ଼୍ କରିବା। କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ରେଡ଼ି ହେଇଗଲା ହୋଟେଲ ଷ୍ଟାଇଲ୍ ଅଣ୍ଡା ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।